ସର୍ବ ପୁରାତନ ହନୁମାନ ମନ୍ଦିରରେ ଅଛି। ଭକ୍ତ ଆଉ ଭଗବାନଙ୍କର ମଧ୍ୟରେ ସମ୍ପର୍କ କିଛି ମଧ୍ୟରେ ଆରମ୍ଭ ହେଇଯିବ। ଲୋକ ଏଠି ମାନେ ସହସ୍ର ଲୋକ ଏଠି ଆସିକିନା ସକାଳେ ଆଳତୀରେ ଯୋଗ ଦିଅନ୍ତି ଆଉ ଲୋକଙ୍କ ପାଖରେ ଗୋଟେ ମାନେ ଭକ୍ତିଭାବ ସୃଷ୍ଟି ହୁଏ। ଦେଖନ୍ତୁ ସକାଳେ ସକାଳୁ ମା ଭଉଣୀ ମାନେ ଆସିକିରି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି। ଏଠି ଯିଏ ଅଛନ୍ତି ପୂଜକ ସିଏ ନିଜର ନୀତିକାନ୍ତିରେ ଆରମ୍ଭ କରିଦେଲେଣି। ସକାଳେ ମଙ୍ଗଳ ଆରତୀ ପାଇଁ ସାମଗ୍ରୀ ଯୋଗାଡ଼ରେ ଲାଗିଛନ୍ତି। ଲୋକ ବହୁତ ଲୋକ ଏଇ ଜାଗାକୁ ଆସନ୍ତି। ଏହା ଯେହେତୁ ଓଡ଼ିଶାର ଏନ୍ଏସ୍ 39 ହେଇଥିବାକୁ ଛତିଶଗଡ଼ ଆଉ ଓଡ଼ିଶାକୁ ଖଣ୍ଡ କରୁଥିବା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ମନ୍ଦିରଟି ଏଇଟା ଏଠି ମାନେ ବହୁତ ଲୋକ ଯିବା ଆସିବା କରନ୍ତି। ଲୋକଙ୍କର ବହୁତ ମହାତ୍ମା ରହିଛି ଯେ ଏଠି ଯୋଉ ଠାକୁର ଏଠି ଯୋଉ ମୂର୍ତ୍ତି ଅଛି ମୂର୍ତ୍ତିଙ୍କୁ ସକାଳୁ ମଙ୍ଗଳବାର ଦିନ ଗୋଟେ ସ୍ପେଶାଲ ଏଠି ଗୋଟେ ପୂଜା ହୁଏ। ଏଠି ହୋମଯଜ୍ଞ କରିବା ପାଇଁ ସ୍ଥିତି ବି ରହିଛି। ଲୋକ ଏଠି ଆସିକି ବହୁତ ମାତ୍ରାରେ ଦର୍ଶନ କରନ୍ତି। ଲୋକଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିରରେ ଆଶ୍ରୟ ନେବା ପାଇଁ ଦଳ ତିଆରି କରାଯାଇଛି। ଭଗବାନଙ୍କର ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ସବୁଦିନ ସକାଳୁ ସକାଳୁ ମୂର୍ତ୍ତି ଯେହେତୁ ଏଇଟା ଏକ ପୁରାତନ ମନ୍ଦିର ଏଠି ଲୋକ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଯିଏ ବି ଏଇଟା ଉମରକୋଟର ଏକ ପ୍ରମୁଖ ଛୁପ ଏଇଟା ଏ ଛୁପରେ ଅଛି ଠାକୁର ହନୁମାନ ମୂର୍ତ୍ତିଙ୍କ ଭବ୍ୟ ମୂର୍ତ୍ତି ଅଛି। ଏଠି ଲୋକ ଆସନ୍ତି ଯେକୌଣସି ଉମରକୋଟର କାର୍ଯ୍ୟ ଆରମ୍ଭ ହୁଏ ଉମରକୋଟ କାର୍ଯ୍ୟ ହୁଏ ସକାଳୁ ସମସ୍ତେ ବାହାରନ୍ତି ଠାକୁରଙ୍କୁ ଦର୍ଶନ କରନ୍ତି ଆଉ ଠାକୁରଙ୍କୁ ଦର୍ଶନ କହିବି ଯେ ଉମରକୋଟ ପୁରୁଣା ଏଇଟା ହଉଛି ଉମରକୋଟ ପୁରୁଣା ବସ୍ ଷ୍ଟାଣ୍ଡ ଛକ ଯିଏ ବି ଗନ୍ତବ୍ୟ ସ୍ଥଳରୁ ବାହାରୁ ନା କାହିଁକି ଠାକୁରଙ୍କୁ ଦର୍ଶନ କରନ୍ତି ଠାକୁରଙ୍କୁ ଦର୍ଶନ କରି ଭବ୍ୟ ଆଶୀର୍ବାଦ ନିଅନ୍ତି ଯାଆନ୍ତି। ଯେହେତୁ ଏଇଟା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ସମସ୍ତ ବ୍ୟବସାୟୀ ଆସନ୍ତି ଏ ଜାଗାରେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତି ଆଶୀର୍ବାଦ ଭିକ୍ଷା କରନ୍ତି। ଆଶୀର୍ବାଦ ଭିକ୍ଷା କଲା ପରେ ନିଜର କର୍ମକ୍ଷେତ୍ରକୁ ଫେରିଯାଆନ୍ତି। ଯେହେତୁ ମୁଁ ସହଯୋଗ କହିବି ଏଇଟା ଗୋଟେ ଛକ ରାସ୍ତା ଏଇ ଛକରେ ହଉଛି ଏଇଟା ହଉଛି ଯୋଉ ପୂର୍ବ ଦିଗକୁ ଦେଖୁଛନ୍ତି ଏଇଟା ହଉଛି ଉମରକୋଟ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ଦେଇକିନା ଲକ୍ଷାଧିକ ଗାଡ଼ିର ଗାଡ଼ି ଘୋଡ଼ାର ସମାଗମ ହୁଏ। ଛତିଶଗଡ଼ ଓଡ଼ିଶାର ଏକ ଗୋଟେ ସମ୍ପର୍କ ରହିଛି ଯୋଉ ସମ୍ପର୍କରେ କି ସମଗ୍ର ନେଣ ଦେଣର କାର୍ଯ୍ୟକ୍ରମ ରହିଛି ବ୍ୟବସାୟିକ ମିତ୍ରତା ରହିଛି। ତ ଏଇ ଜାଗାରେ ଗାଡି ଘୋଡ଼ା ସମସ୍ତେ ଆସି ଏଇ ଜାଗାରେ ପୂଜାପାଠ କରିକିନା ଯାଆନ୍ତି। ଆଉ କହିବାକୁ ଗଲେ ମୋ ପାଖରେ ଜଣେ ମା ଅଛନ୍ତି ତାଙ୍କ ଠାରୁ ପଚାରିକି ବୁଝିବା କଣ ପୂଜା କଲେ ସିଏ କଣ ନୀତିକାନ୍ତି ରହିଥିଲା। ଏଠି ଯୋଉ ପୂଜକ ଅଛନ୍ତି ସିଏ ବି ପୂଜାରେ ଅଛନ୍ତି ତ ମୁଁ ପୂଜକଙ୍କ ଠାରୁ ତ ଜଣେ ଅଛନ୍ତି ଶ୍ରଦ୍ଧାଳୁ ଜଣେ ଅଛନ୍ତି କଣ କହିବି ଆଜ୍ଞା ଯୋଉ ଉମରକୋଟ ସହର ରହିଛି ଉମରକୋଟ ସହରରେ ଯୋଉ ଭବ୍ୟ ହନୁମାନଙ୍କର ମୂର୍ତ୍ତି ରହିଛି ଲୋକମାନେ ଆସୁଛନ୍ତି ଯାଉଛନ୍ତି ଦର୍ଶନ କରୁଛନ୍ତି କଣ ରହିଛି ମହାସିଂହ କେତେ ବର୍ଷର ପୁରୁଣା ମନ୍ଦିର ଆଉ ଏଇଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ପ୍ରତିଦିନ ସକାଳୁ ସାଢ଼େଟାରୁ ପାଞ୍ଚଟାକୁ ପୂଜା ଆଳତୀ ଆରମ୍ଭ ହୋଇଯାଏ ବହୁତ ଭକ୍ତଗଣ ଆସି ହନୁମାନଙ୍କୁ ଆଶୀର୍ବାଦ ନିଅନ୍ତି ଆଉ ଯେତେ ଜଣ ଏଇ ରୋଡ୍ ସାଇଡ୍ରେ ପୁରୁଣା ବସ୍ ଷ୍ଟାଣ୍ଡ ଏଇ ବସ୍ ଷ୍ଟାଣ୍ଡରେ ଯେତେ ଭକ୍ତ ଗନ୍ତବ୍ୟସ୍ଥଳ ଯାଆନ୍ତି ସମସ୍ତେ ଆସିକି ଏଠି ଦର୍ଶନ କରି ତାପରେ ନିଜର ଗନ୍ତବ୍ୟସ୍ଥଳକୁ ଯାଆନ୍ତି।